ଦେଖନ୍ତୁ ଗୋଟେ ବଡ଼ କଥା, ଆପଣମାନେ କିଏ ସବୁ ଏମିତି ବଢ଼ି ପାରିଛନ୍ତି? ଏଇ ଦେଖନ୍ତୁ ମୁଁ ବଢ଼ି ପାରୁଛି, ପାଣି କଖାରୁ, ବିରି ବଢ଼ି ଏଇଠି ମୁଁ ପାରୁଛି। ଦେଖନ୍ତୁ ଆପଣମାନେ କିଏ ସବୁ ଏମିତି ବଢ଼ି ପାରିଛନ୍ତି? ଏଇ ଦେଖନ୍ତୁ ମୁଁ ପାରୁଛି। ଶିଖି ଯାଆନ୍ତୁ ମୋ ଠାରୁ, ଆପଣମାନେ ବି ଏମିତି ପାରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଦେଖିଲନ୍ତି କେମିତି ବଢ଼ି ପରା ହେଉଛି? ଦେଖନ୍ତୁ ଆମେ ଛାଞ୍ଚରେ ପାରୁନୁ, ଆମ ହାତ ହିଁ ଛାଞ୍ଚ। ଦେଖନ୍ତୁ ମାଙ୍କଡ଼ମାନେ ତ ଏଇଠି ଗଛରେ ସବୁ ବସିଛନ୍ତି। କ'ଣ କରିବା ଆଉ, ଖରାଦିନ ଆସିଲା, ଟିକେ ବଢ଼ି ପଖାଳ, ବଢ଼ି ଚଟଣି ଆଉ ପଖାଳ ସାଙ୍ଗକୁ ବଢ଼ି ଚଟଣି, କି ସୁନ୍ଦର। ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ପାରୁଛି।